ସୁବର୍ଣ୍ଣରେଖା ବନ୍ୟାରେ ବାଲିଆପାଳ ବ୍ଲକରେ କୁଦମାନ ସିଂହା ବିଶେଷ ଭାବେ ପ୍ରଭାବିତ ହୋଇଛି ବା କ୍ଷତିଗ୍ରସ୍ତ ହୋଇଛି। ଏଠିକାର ଲୋକେ ଆଜି ବି ବନ୍ୟାର ଦୁଇ ଦିନ ପରେ ସେମାନେ ନା ଶୁଖିଲା ଖାଦ୍ୟ ନା ରନ୍ଧା ଖାଦ୍ୟ ନା ପାନୀୟ ଜଳ ଏସବୁ ସମସ୍ୟା ଦେଇ ଗତି କରୁଛନ୍ତି। ଏହି ସମୟରେ ବାଲେଶ୍ୱର ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଆସି ପହଞ୍ଚନ୍ତି କି ବନ୍ୟା ଯେଉଁ ଅଛନ୍ତି ଜଳବନ୍ଦୀ ଯେଉଁମାନେ ଅଛନ୍ତି ସେମାନଙ୍କ ପାଖରେ କେମିତି ସେବା ପହଞ୍ଚୁଛି, ରାଜ୍ୟ ସରକାର କେମିତି ସେବା ଦେଉଛନ୍ତି। ଆଜ୍ଞା ନନା, ପ୍ରଥମେ ଆପଣଙ୍କୁ ତ ଏଇ ବନ୍ୟାରେ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ ଏବଂ ଶୁଭେଚ୍ଛା। ଆପଣ ଦେଖିବେ ନନା, ଆମେ ଯେଉଁ କୁଦମାନ ସିଂହ ଆପଣ ଯାଉଛନ୍ତି, ଏ କୁଦମାନ ସିଂହ ଗାଁର ପାଖାପାଖି ସବୁଠୁ ବଡ଼ ଦୁଃଖ ହେଉଛି ଯେ କି ଆଜିକୁ 3 ରୁ 4 ଦିନ ହେଲା ସେମାନେ ବନ୍ୟା ଘେରରେ ରହିଛନ୍ତି। ନା ସେମାନଙ୍କ ପାଖରେ ପାନୀୟ ଜଳର ସୁବିଧା ଅଛି, ନା ଶୁଖିଲା ଖାଦ୍ୟ, ନା ରନ୍ଧା ଖାଦ୍ୟ। ଲୋକମାନେ କାନ୍ଦି କାନ୍ଦି କହୁଛନ୍ତି କି ଆମ ପାଖରେ ଆଜି ପର୍ଯ୍ୟନ୍ତ ପ୍ରଶାସନ ପହଞ୍ଚି ନାହିଁ, କୌଣସି ପ୍ରକାର ସୁବିଧା ସୁଯୋଗ ଆମକୁ ମିଳିନାହିଁ। କିନ୍ତୁ ସରକାର କହୁଛନ୍ତି, କାଲି ଆଡ଼ିସି ଆସିଥିଲେ, କହିଲେ ଆମେ ବିଭିନ୍ନ ଜାଗା ବୁଲିଛୁ, ବନ୍ୟାଞ୍ଚଳ ଦେଖିଛୁ, ଲୋକଙ୍କ ପାଖରେ କୌଣସି ଅଭାବ ନାହିଁ, ବାଲେଶ୍ୱର ଜିଲ୍ଲାପାଳଙ୍କୁ SRCର କ୍ଷମତା, କିନ୍ତୁ ଲୋକ ଆଜି ବି ପାଣି ଘରରେ ଅନାହାରରେ ରହିଛନ୍ତି ଗୋଟେ ପ୍ରକାର। ଏବେ ମୁଁ ବୁଲି ବୁଲି ବିଭିନ୍ନ ଜାଗାରେ ଦେଖୁଛି, ଏବେ ବି ତାଙ୍କର ପ୍ରଶାସନିକ ଅଧିକାରୀଙ୍କୁ ଏବେ ଡାକି ଦେଖିଲି, ଲୋକମାନେ ପାଣି ଘରେ ଅଛନ୍ତି, ତାଙ୍କର କିଛି ଖାଦ୍ୟ ପହଞ୍ଚିନି। ଆମେ ପାଉଁରୁଟି ବିସ୍କୁଟ ଯାହା ଆଣିଛୁ ତାହା ଦେଉଛୁ, ଆମ କାର୍ଯ୍ୟକର୍ତ୍ତାମାନେ ବୁଲି ବୁଲି 3 ଦିନ ହେଲା ଦିଆ ନିଆ କରୁଛନ୍ତି। ପ୍ରଶାସନ ଦ୍ୱାରା ଯେତିକି ଇଭାକୁଏସନ୍ କରାଯାଇଛି ଲୋକଙ୍କୁ, ଯେଉଁ ସ୍କୁଲମାନଙ୍କର ରଖାଯାଇଛି ବା ବନ୍ୟା ବାତ୍ୟା ଆଶ୍ରୟସ୍ଥଳ ରଖାଯାଇଛି, ତାଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା କରାଯାଇଛି। ପ୍ରଶାସନିକ ଅଧିକାରୀମାନେ ବୁଲି ବୁଲି ସେତକ କରିଛନ୍ତି, କିନ୍ତୁ ପାଣି ଘେରରେ ଥିବା ଗାଁ ଲୋକମାନେ ଯେଉଁମାନେ ଇଭାକୁଏସନ୍ ହୋଇନାହାନ୍ତି, ଯେଉଁମାନେ ସେଣ୍ଟରକୁ ଯାଇନାହାନ୍ତି, ସେମାନେ ବି 3 ଦିନ ଧରିକି ପାଣି ଘେରରେ ଅଛନ୍ତି, ତାଙ୍କ ପାଖରେ କିଛି ସହାୟତା ପହଞ୍ଚିନି। ରାସ୍ତାରେ ଆସିକରି ପ୍ରେଗନେଣ୍ଟ ଲେଡ଼ିମାନେ ଛିଡ଼ା ହେଇକି ନିବେଦନ କରୁଛନ୍ତି, 80 ବର୍ଷର ବୁଢ଼ୀ ଉଠିପାରୁନି, ତା ପାଖରେ ଖାଦ୍ୟ ପହଞ୍ଚିନି, ଲୋକମାନେ ସମସ୍ତେ ବ୍ୟାକୁଳ ହେଇ କହୁଛନ୍ତି। ମୁଁ ଏ ବିଷୟରେ ବାରମ୍ବାର ଜିଲ୍ଲାପାଳଙ୍କୁ ଜଣାଉଛି। କୁଦମାନ ସିଂହ ଗାଁ ଭିତରକୁ ଯାଇଥିଲୁ, ପ୍ରତ୍ୟେକ ଘରକୁ ଟଚ୍ କରିଥିଲୁ, କିନ୍ତୁ ଆମେ ଦେଖିଲୁ ସେଠି ପାଖାପାଖି ଯେଉଁ 300 ରୁ 400 ଘର ରହିଛନ୍ତି ସେମାନେ ସବୁ ରାଜମିସ୍ତ୍ରୀ, ସମସ୍ତେ ଯାଆନ୍ତି ଦାଦନ ଖଟିବା ପାଇଁ ବାହାରକୁ, କେବଳ ସେମାନଙ୍କ ସ୍ତ୍ରୀ ପିଲା ଛୁଆ ଏଠି ରହିଛନ୍ତି, ସେମାନେ ରୋଜଗାର ଆଣିଲେ ଏଠି ଚଳିବେ। ତା ଭିତରୁ ଆମେ ଦେଖିଲୁ ପାଖାପାଖି 70, 75, 85 ବର୍ଷ ଲୋକ ଅଛନ୍ତି, ଯେଉଁମାନେ କି ପକ୍ଷାଘାତ ରୋଗରେ ପୀଡ଼ିତ ଅଛନ୍ତି, ସେମାନଙ୍କ ପାଖରେ କଚ୍ଚା ଘର ଅଛି, ପକ୍କା ଘର ଖଣ୍ଡେ ନାହିଁ। ପାଖାପାଖି 10-15 ବର୍ଷ ହେଲା ସେମାନେ ଆବେଦନ କଲେଣି ଘର ଖଣ୍ଡେ ପାଇଁ, ତାହା ମିଳୁନାହିଁ। ଏଇ ଯେଉଁ ପକ୍ଷାଘାତ ରୋଗୀମାନେ ଅଛନ୍ତି ସେମାନଙ୍କ ଅବସ୍ଥା ଅତି ସଙ୍କଟାପନ୍ନ, ସେମାନଙ୍କ ପାଖରେ ମେଡ଼ିକାଲ ଟିମ୍ ମଧ୍ୟ ପହଞ୍ଚିନାହାନ୍ତି। ଆପଣ ଯିବେ ସେ ଜାଗାକୁ ଯିବେ, ଆମେ ଯାଉଛୁ ସେଥିପାଇଁ, ଯାକିରି ପୁଣି ସନ୍ଧ୍ୟାରେ ଆମେ ଜିଲ୍ଲାପାଳଙ୍କ ସହିତ ବସିବୁ, ସବୁ ବିଷୟରେ ତର୍ଜମା କରିବୁ। ମୁଖ୍ୟ ସମସ୍ୟା ହେଉଛି ପାନୀୟ ଜଳ। ଏ ବନ୍ୟା ସମୟରେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିଥାଏ ପାନୀୟ ଜଳ। ଆପଣ ଜାଣିଥାନ୍ତୁ ଏଠି ମେଗା ପ୍ରକଳ୍ପ ଗୋଟେ ହେଇଛି, 2021 ମସିହାରୁ ଶୁଭ ଦିଆହେଇଛି, 4-4 ଥର ଶୁଭ ଦିଆ ସରିଲାଣି। ଏଠିକାର ଯେଉଁ ଲୋକମାନେ ଅଛନ୍ତି ରାଜମିସ୍ତ୍ରୀମାନେ ସରକାରକୁ ପ୍ରସ୍ତାବ ଦେଲେ, ଆମେ ଏଠିକାର ରାଜମିସ୍ତ୍ରୀ 400-500 ଆମେ ଏଠି ରାଜମିସ୍ତ୍ରୀ, ଆମେ ବାହାରକୁ ଯାଉଛୁ କାମ କରିବା ପାଇଁ, କିନ୍ତୁ ଯେହେତୁ ଏଠି ପ୍ରକଳ୍ପ ଆସୁଛି ଆମେ ଏଠି ଶୀଘ୍ର ସାରିଦେବୁ, ଆମକୁ ନିର୍ଦ୍ଦେଶ ଦିଅନ୍ତୁ। ସେ କଥାର ପ୍ରସ୍ତାବ ସରକାର ରାଜି ହେଲେ, କିନ୍ତୁ କାମ ହେଲାନି। ଠିକ୍ ଯେତେବେଳେ ବର୍ଷା ବନ୍ୟା ଆସିଲା କାମ ଆରମ୍ଭ କରିଥିଲେ, ଏବେ ପାନୀୟ ଜଳ ପ୍ରକଳ୍ପ ପାଣି ଭିତରେ ବୁଡ଼ିଗଲାଣି, କେମିତି ପାନୀୟ ଜଳ ପ୍ରକଳ୍ପ ନେଇକି? ଇଏ ବହୁତ ଚିନ୍ତାଜନକ, ଶୀଘ୍ର କେମିତି ଏ କାମ ଆରମ୍ଭ କରାଯିବ ଆମେ ବିଷୟରେ ଧ୍ୟାନ ଦେବୁ, କିନ୍ତୁ ରାଜ୍ୟ ସରକାରଙ୍କର ଏପରି ଅନେକ ପ୍ରକଳ୍ପ ବିଭିନ୍ନ ରହସ୍ୟମୟ କାରଣରୁ ବହୁତ ଡେରି ହେଉଛି, ଆଉ ଗୋଟେ ପ୍ରକଳ୍ପ 2-3 ଥର ଶୁଭ ଦେବା ଦେଖାଯାଉଛି, ଉଦ୍ଘାଟନ କରିବା କଷ୍ଟ ହେଇ ପଡ଼ୁଛି। କଥା ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଦେଉଛନ୍ତି କି ବନ୍ୟା ବାତ୍ୟା ସମୟରେ ଲୋକମାନେ କଚ୍ଚା ଘର ନହେଲେ ପକ୍କା ଘର ରହିଲେ ଜୀବନ ସୁରକ୍ଷିତ ରହିବ, ପ୍ରଧାନମନ୍ତ୍ରୀ ଘର ଦେଉଛନ୍ତି, କିନ୍ତୁ ଏଠି କହୁଛନ୍ତି 10,000-5,000 ନଦେଲେ ଘର ଦେବନି। ଆଜି ଘର ଆମର କଚ୍ଚା ଘର ଭାଙ୍ଗିଗଲା, ଆମେ କିଏ ଆହତ ହେଲାଣି, ଆମେ ପଡ଼ିକି ରହୁଛୁ। ଓଡ଼ିଶାକୁ 8,17,000 ଘର ଏବର୍ଷ ମଞ୍ଜୁର ହେଇଛି, କିନ୍ତୁ ଯେହେତୁ ପ୍ରିୟାପ୍ରୀତି ତୋଷଣ କରିକି ରାଜ୍ୟ ସରକାର ତାଙ୍କର ଲୋକଙ୍କୁ ଅଧିକା ଦେଉଛନ୍ତି, ଗୋଟେ ପରିବାରକୁ 2ଟା ଦେଇଛନ୍ତି, ଘର ଅଧା ହେଇକି ବିଲ୍ ହେଇଯାଇଛି, ଏପରି ବିଭିନ୍ନ ଭ୍ରଷ୍ଟାଚାର କରାଯାଇଛି, ସେଥିପାଇଁ ମଲା ଲୋକନାରେ ଘର ଚାଲିଯାଇଛି। ସେଥିପାଇଁ କେନ୍ଦ୍ର ସରକାର ଏଥିରେ ଟିକିଏ ନିୟନ୍ତ୍ରଣ ଜାରି କରିଛନ୍ତି, ଏବଂ ରାଜ୍ୟ ମନ୍ତ୍ରୀଙ୍କୁ ମଧ୍ୟ କେନ୍ଦ୍ର ସରକାର ବସେଇକରି ଏ ବିଷୟରେ ତାଗିଦ କରିଛନ୍ତି। ଆମର କହିବା କଥା ହେଲା, ଘରଟା ନ୍ୟାୟପୂର୍ବକ ଯିଏ ଯୋଗ୍ୟ ହିତାଧିକାରୀ ତାକୁ ମିଳୁ, ଆଉ ଏଇ ଯେଉଁ ପଇସାପତ୍ର ନେଉଛନ୍ତି ଆମେ ସମସ୍ତେ ଜାଣୁଛୁ, କିନ୍ତୁ ମୁଁ ବହୁବାର ଲୋକଙ୍କୁ କହିଛି ତୁମକୁ ଯିଏ ପଇସା ମାଗୁଛି ତୁମେ ମୋତେ ଜଣା, କିନ୍ତୁ ଲୋକ ଯିଏ ଜଣାଉଛନ୍ତି ଆମେ ଜଣେ ଜଣେ ଲୋକଙ୍କର ପଇସା ଫେରସ୍ତ କରିଛୁ, କିନ୍ତୁ ଲୋକ ଜଣାଉନାହାନ୍ତି। ଲୋକମାନେ ପଇସା ଦେଇଛୁ ଡରରେ, ତାଙ୍କୁ ବତେଇ ଦେଇଛନ୍ତି ଏମାନେ ଯେ ତୁମେ ପଇସା ନଦେଲେ ତୁମ ଘର ହେବନି, ନା ଆସିଥିଲେ ବି କଟିଯିବ, ଡରି ଯାଉଛନ୍ତି ଲୋକ। ଆମେ ଲୋକଙ୍କୁ ଆତ୍ମବିଶ୍ୱାସ ତିଆରି କରିବା ପାଇଁ ଚେଷ୍ଟା କରୁଛୁ, ସାହସ ଦେଉଛୁ। ଯେହେତୁ ବନ୍ୟା ତ ଗଲା, ବନ୍ୟା ପାଣି ସିନା ସୁବର୍ଣ୍ଣରେଖାରେ କମିଛି, ଲୋକଙ୍କ ଦୁର୍ଦ୍ଦଶା କମିନି, ପୁଣି ଲଘୁଚାପ ଜନିତ ବର୍ଷା ଆପଣ ଦେଖୁଛନ୍ତି, ଆପଣ ବର୍ଷାରେ ମଧ୍ୟ ଓଦା ହେଉଛନ୍ତି, ଫେର ବର୍ଷା ହେଲାଣି, ସେମାନଙ୍କ ଦୁଃଖ ଆହୁରି ବଢ଼ିବ, କ'ଣ ପଦକ୍ଷେପ ସବୁ ନିଆଯିବ? ଏହି ପଦକ୍ଷେପ ହେଉଛି ପ୍ରଶାସନକୁ ସଚେତନ କରାଇବା, ସକ୍ରିୟ କରାଇବା, ତାଙ୍କ ଉପରେ ଚାପ ସୃଷ୍ଟି କରିବା, ଆଉ ଯେଉଁ ସରକାରୀ ସହାୟତା କେନ୍ଦ୍ର ରାଜ୍ୟର ଏ ଲୋକଙ୍କ ପାଖରେ ଏଣ୍ଡ ପଏଣ୍ଟରେ ପହଞ୍ଚୁ ଏଥିପାଇଁ ସୁନିଶ୍ଚିତ କରିବା, ଏଇ କାମଟା କରିବା। ଆଉ ଦେଖୁଥିଲେ ଆମେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ସହିତ କଥା ହେଉଥିଲୁ, ବନ୍ୟା ଦୁର୍ଦ୍ଦଶା, ବନ୍ୟା ବିପନ୍ନମାନଙ୍କ ଦୁର୍ଦ୍ଦଶା କଥା ସେ ମଧ୍ୟ କହୁଥିଲେ।
ते जो माने आज अवहेलार शिकार होती से विरुद्ध में जो कथा कहे जो अवहेला जो मैंने करो भाव कार्यानुषान दिया सहित जो लोक मानते विभिन्न रंधा खाद्य शुकिला खाद्य प्रधानमंत्री आवास योजना के आरंभ कर पानी जल ए समस्या सब पहुँची ना ये नहीं कि बनांचल परिदर्शन पर आज सेठाक जिबे एवं जिलापा सहित एक गुरुत्वपूर्ण बैठक करेंगे बैठक में आलोचना करेंगे ता सहित जो मानते खाद्य पहुँची ना पानी जल पहुँची ना और जो मैंने अवहेलित अच्छा से मिमी पाखे रिलीफ पहुँची पार से कमी थैथान कर दिगरे पदक्षेप निजी आलोचना करेंगे बाल्यापाल कानपन ज्ञानरंजन दास सहित प्रकाश महांती अर्गस न्यूज़।